ପଶ୍ଚିମବଙ୍ଗ ଅଥବା କଲିକତାରେ ରଥଯାତ୍ରାରେ ରଥ ଟଣା ହୋଇଥିବା ବେଳେ ଏପଟେ ପୁରୁଷୋତ୍ତମ ଧାମ ପୁରୀରେ ରଥ ଅଚଳ। ଏହା ପଛରେ ଦାୟୀ କିଏ? କେତେ ଯତ୍ନମାନ ଆମ ସେବାୟତ? କେଉଁ ବର୍ଷ ରଥରୁ ବିଗ୍ରହ ପଡି ଯାଉଛନ୍ତି ତ କେଉଁ ବର୍ଷ ରଥ ନିର୍ମାଣ ନିମନ୍ତେ ରଥ କାଷ୍ଟର ନିୟନ୍ତ। ଦୀଘାରେ ମମତା ସରକାରଙ୍କ ଦ୍ୱାରା ଇସ୍କନ ପ୍ରେସିଡେଣ୍ଟ ରାଧାରମଣ ଦାସଙ୍କ ତତ୍ତ୍ୱାବଧାନରେ ସୁଚାରୁ ରୂପେ ଅନୁଷ୍ଠିତ ହୋଇଯାଇଛି ପ୍ରଥମ ଥର ପାଇଁ ଘୋଷଯାତ୍ରା। ନିଜେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦିନ 2ଟା ବେଳେ ଆସି ସମସ୍ତ କାର୍ଯ୍ୟ ଅବଲୋକନ କରିବା ସହିତ ଝାଡୁ ଧରି ପଥ ପରିଷ୍କାର କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏପଟେ କିନ୍ତୁ ସମସ୍ତ ନୀତିକାନ୍ତି ଯଥା ସମୟରେ ସରିଥିବା ବେଳେ ଦଉଡ଼ି ବନ୍ଧାକୁ ନେଇ ପରିସ୍ଥିତି ଅସମ୍ଭାଳ। ମହାପ୍ରଭୁ ଜଗନ୍ନାଥଙ୍କର ଦ୍ୱାହି ଦେଇ ସବୁ ସ୍ୱାର୍ଥର ମହି ପକାଇ ମୁଣ୍ଡରେ ତିଳକ ମାରି ପୁଣି ଚଇନ ଚିକଳ ହୋଇ ପଡୁଛନ୍ତି ଆମର ସେବାୟତମାନେ। କେହି କେହି ଅତି ଭାବ ବିହ୍ୱଳ ହୋଇ କହୁଛନ୍ତି ଏହା ହେଉଛି ଜଗନ୍ନାଥଙ୍କର ଆଲୌକିକତା। ଆପଣମାନେ କୁହନ୍ତୁ, ଏହା ଆଲୌକିକତା ନା ଅପାରଗତା? ଯଦି ଦୀଘାରେ ଜଗନ୍ନାଥ ମନ୍ଦିରର ପ୍ରହସନ କରି ମମତା ବାନାର୍ଜୀ ବ୍ୟବସାୟିକ ନୀତିରେ ସମସ୍ତ ଧନ୍ଦା କରୁଛନ୍ତି, ତାହେଲେ ଜଗନ୍ନାଥ ଧାମରେ ହେଉଛି କଣ? ମିଛ ବାହାନାରେ ରଥମାନଙ୍କୁ ଅଟକାଇ ରଖି ବ୍ୟବସାୟ କରାଯାଉ ନାହିଁ କି? ଏମାନେ ଚାହୁଁଛନ୍ତି ଘୋଷଯାତ୍ରା 9 ଦିନ ନ ହୋଇ 90 ଦିନ ହଉ। କାହିଁକି ନା କିଛି ବାହାନା କରି ଠାକୁରଙ୍କୁ ଦାଣ୍ଡରେ ଅଟକାଇ ମୋଟା ଅଙ୍କର ବ୍ୟବସାୟ ମାମାକୁ ମୋର ବାଡଉଛନ୍ତି, ସବୁ ବାଡଉଛନ୍ତି, ଧକିଆ ଦେଇକି ବାଡଉଛନ୍ତି। ଆମକୁ ବାଡେଇଲେ ହାତ ଉଠାଉଛନ୍ତି। ମାମାକୁ ମୋର ବାଡଉଛନ୍ତି।